କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 3-2ରେ ସିରିଜ୍ ଜିତିଲା ୱେଷ୍ଟଇଣ୍ଡିଜ୍। 17 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ଠୁ ଶୃଙ୍ଖଳା ହାରିଲା ଇଣ୍ଡିଆ। ରୋମାରିଓ ସେଫର୍ଡଙ୍କ ଚମତ୍କାର ବୋଲିଂ, ବ୍ରାଣ୍ଡନ କିଙ୍ଗ ଓ ନିକୋଲାସ ପୁରନଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ବିପକ୍ଷରେ ଟି-20 ସିରିଜ୍ କବ୍ଜା କରିଛି ୱେଷ୍ଟଇଣ୍ଡିଜ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-2ରେ କବ୍ଜା କରିଛି ୱେଷ୍ଟଇଣ୍ଡିଜ୍। ସୂର୍ଯ୍ୟକୁମାରଙ୍କ ଚମତ୍କାର ବ୍ୟାଟିଂ ପରେ ବି ହାରିଲା ଭାରତ। ପଞ୍ଚମ ଟି-20 ଅର୍ଥାତ୍ ନିର୍ଣ୍ଣାୟକ ଲଢ଼େଇରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 8 ୱିକେଟରେ ପରାସ୍ତ ହୋଇଛି ଭାରତ। 17 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ଠୁ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର Romario shepherd player of the match O Nicholas Pooran ସିରିଜ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଚତୁର୍ଥ ଟି-20ରେ ଦଳକୁ ଜିତାଇଥିବା ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ପଞ୍ଚମ ଟି-20ରେ ବିଫଳ ହୋଇଥିଲେ। ଦୁଇ ଓପନର ଯଥାକ୍ରମେ 5 ଓ 9 ରନ୍ କରି ସଅଳ ପାଭିଲିୟନ ଫେରିଥିଲେ। ସୂର୍ଯ୍ୟକୁମାର ଓ ତିଲକ ବର୍ମା ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଦଳୀୟ ସ୍କୋର 66ରେ ଭାରତର ଆଉ ଏକ ୱିକେଟ ପତନ ହୋଇଥିଲା। ତିଲକ ବର୍ମା 18 ବଲରୁ 27 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାରଙ୍କୁ ସାଥ୍ ଦେଇଥିଲେ ସଞ୍ଜୁ ସାମସନ। ମାତ୍ର ସେ ବେଶୀ ସମୟ କ୍ରିଜରେ ତିଷ୍ଠିପାରି ନଥିଲେ। 13 ରନ୍ କରି ରୋମାରିଓ ସେଫର୍ଡଙ୍କ ଶିକାର ହୋଇଥିଲେ। ବ୍ୟାଟିଂ ଜାରି ରଖିଥିବା ସୂର୍ଯ୍ୟକୁମାର 15ତମ ଓଭରରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ତାଙ୍କର 15ତମ ଟି-20 ଅର୍ଦ୍ଧଶତକ ଥିଲା। ଦଳୀୟ ସ୍କୋର 130ରେ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରି ଆଉଟ୍ ହୋଇଥିଲେ। ଭାରତର ପାଞ୍ଚଟି ୱିକେଟ ପତନ ହୋଇଥିଲା। ଦଳୀୟ ସ୍କୋର 140ରେ ସୂର୍ଯ୍ୟକୁମାର 45 ବଲରେ 61 ରନ୍ କରି ଜାସନ ହୋଲ୍ଡରଙ୍କ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଏହାପରେ ଅର୍ଶଦୀପ ସିଂ ଓ କୁଲଦୀପ ଯାଦବ ବ୍ୟାଟିଂ କରିଥିଲେ। କୁଲଦୀପ ଖାତା ନ ଖୋଲିପାରି ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ କ୍ରିଜକୁ ଆସିଥିଲେ। ସେ 13 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ 165 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ରୋମାରିଓ ସେଫର୍ଡ ଚାରୋଟି, ଅକିଲ ଓ ଜାସନ ହୋଲ୍ଡର ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ତ ଏଇଭଳି କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।